ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ମିନି ବ୍ଲଗ୍କୁ। ଆକ୍ଚୁଆଲି ଏଇ କିଛି ଦିନ ହେବ ରେଗୁଲାରଲି ମୋ ଦେହ ଟିକେ ଖରାପ ରହିବାରୁ ସ୍ୱାମୀ ଆସି ପହଞ୍ଚୁ ପହଞ୍ଚୁ କହିଥିଲେ, ଚାଲ ଆଜି ଡକ୍ଟରଙ୍କ ପାଖକୁ ଯିବା। ଯେହେତୁ ବ୍ଲଡ଼ ଟେଷ୍ଟ ଥିଲା, ତ ଖାଲି ପେଟରେ ରହିବାକୁ ତ ବାଧ୍ୟ। ବ୍ଲଡ଼ ଦେଇସାରିଲା ପରେ ସେ ଆମକୁ କହିଥିଲେ, ତୁମେ 2 ଘଣ୍ଟା ପରେ ଆସ, ବ୍ଲଡ଼ ଟେଷ୍ଟ ରିପୋର୍ଟ ନେଇଯିବ। ତାପରେ ଦେଖୁ ଦେଖୁ ସେଇ ପାଖରେ ଏକ ସୁନ୍ଦର ଶିବ ମନ୍ଦିରଟେ ଥିଲା। ଯେହେତୁ ସୋମବାର ଥିଲା, ଭାବିଲି ଯାଉଛି ଟିକେ ମହାଦେବଙ୍କୁ ଦର୍ଶନ କରିଦେଇ ଆସିବି। ଏଠିକାର ପରିବେଶ ଏତେ ସୁନ୍ଦର ଲାଗୁଥିଲା ଯେ ଆସିବାକୁ ଜମାରୁ ମନ ହିଁ ହେଉନଥିଲା। ବୋଧହୁଏ ଶିବଙ୍କୁ ଦର୍ଶନ କରିବା ଆଜି ମୋ ଭାଗ୍ୟରେ ଥିଲା। ଜାଣତରେ ହେଉ କି ଅଜାଣତରେ, ମହାଦେବଙ୍କୁ ଦର୍ଶନ କରି ମନକୁ ବହୁତ ଶାନ୍ତି ମିଳିଲା। ଆପଣମାନଙ୍କ ଭିତରୁ ମହାଦେବଙ୍କର ଯେତେ ଜଣ ଭକ୍ତ ଅଛନ୍ତି, କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିବାକୁ ଜମାରୁ ଭୁଲିବେନି। ମନ୍ଦିରରୁ ବାହାରି ଆସି ସାରିଲା ପରେ ପେଟରେ ଯେଉଁ ମୂଷିକ ରାଜା ଦୌଡ଼ୁଥିଲେ, ତାଙ୍କୁ ଶାନ୍ତି କରିବା ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଦହିବରା ଭାଇଙ୍କ ପାଖରେ। ପେଟ ପୂଜା କରିସାରିଲା ପରେ ଆହା, ଯେଉଁ ଆନନ୍ଦ! ଆପଣମାନେ ମୋ ଦାନ୍ତ ଦେଖାରୁ ସେଇଟା ବୁଝିପାରୁଥିବେ। ତାପରେ ବି ଆମ ପାଖରେ ଅନେକ ସମୟ ବଞ୍ଚି ଯାଇଥିଲା। ତେଣୁ ଆମେ ଆସି ପହଞ୍ଚି ଯାଇଥିଲୁ ଏକ ବହୁତ ସୁନ୍ଦର ଜାଗାରେ। ଢେଙ୍କାନାଳରେ ଅବସ୍ଥିତ ଥିବା ଏହି ରାଜପ୍ରାସାଦକୁ ଦେଖିବାକୁ ବହୁତ ଲୋକ ଆସିଥାନ୍ତି। କାହିଁ କେତେ ଯୁଗରୁ ତିଆରି ହୋଇଥିବା ଏହି ରାଜପ୍ରାସାଦଟି ଦେଖିବାକୁ ଏତେ ସୁନ୍ଦର ଓ ମନୋମୁଗ୍ଧକର ହେଇଥିଲା ଯେ ଏଠୁ ଯିବା ପାଇଁ ମୋର ବିଲକୁଲ ମନ ହେଉନଥିଲା। ଏହି ଜାଗାରେ ଅନେକ ଓଡ଼ିଆ ଗୀତ ମଧ୍ୟ ସୁଟିଂ ହୋଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ମୁଁ ଏଠିକି ପ୍ରଥମ ଥର ଆସିଥିଲି। ମୁଁ ଆସି ଛିଡ଼ା ହୋଇଥିବା ସମୟରେ ରାଣୀ ସେଇ ସମୟରେ ବାହାରିକି ଆସୁଥିଲେ ଆଉ ସେ ମୋତେ ଦେଖି ହସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଥିଲା। ଆକ୍ଚୁଆଲି ଏ ଭିତରକୁ ବାହାର ଲୋକଙ୍କୁ ଆଲାଉଡ଼ ନଥାଏ। ଯେହେତୁ ଏଠି ସାଫ ସଫାଇ ଚାଲିଥିଲା, ତ ସେଇ ସମୟରେ ଆମେ ପଶି ଯାଇଥିଲୁ। ତ ମୁଁ ଆପଣମାନଙ୍କୁ କିଛିଟା ଭ୍ୟୁ ସେୟାର କରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାଟି। ମୋର ତ ଆସିବାକୁ ମନ ହିଁ ହେଉନଥିଲା। ତାପରେ ଆମେ ଡକ୍ଟରଙ୍କ ପାଖରେ ହେଲ୍ଥ ଚେକଅପ୍ କରି ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।